ବନ୍ୟା ମରୁଡ଼ି ବିପର୍ଯ୍ୟୟ ଶହେ ବର୍ଷର ସେବା ନିଅ। ସମସ୍ତେ ନିଜର ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିମନ୍ତେ ସଦାସର୍ବଦା ବ୍ୟାକୁଳିତ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଏମିତି ଏକ ସ୍ୱତନ୍ତ୍ର ମଣିଷ ରହିଛନ୍ତି ଯାହାକି ସେ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ନିଜର ଚେଷ୍ଟା ବଳରେ କରିଛନ୍ତି। ସେହି ପରିଚୟଟି ହେଉଛି ମାଟିର ମଣିଷ ବା ଗଛର ମଣିଷ। ଗଛର ମଣିଷ ବୋଲି କହିଲେ ସମସ୍ତେ ଜାଣନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଜଣେ ଜଣେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ମଧ୍ୟ କରିଥାନ୍ତି, ସେହି ପରିଚୟ ଆପଣଙ୍କର ଗୋଟେ ଭିନ୍ନ ପରିଚୟ ମଧ୍ୟ ରହିଛି, ଯେ କି ଗଛର ମଣିଷ ବୋଲି ମଧ୍ୟ କୁହାଯାଉଛି। କ'ଣ କହିବେ ଆଉ କେମିତି ଗଛର ମଣିଷ ରୂପେ ଆପଣ ନାମିତ ହେଲେ? ଦେଖନ୍ତୁ, ପୃଥିବୀ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଉଦ୍ଭିଦ ଜଗତ ପ୍ରଥମ ଆସିଥିଲେ। ଉଦ୍ଭିଦ ଜଗତ ପ୍ରାଣୀ ଜଗତକୁ ସୃଷ୍ଟି କରିଛନ୍ତି। ବିନା ଉଦ୍ଭିଦରେ ଯେକୌଣସି ପ୍ରାଣୀ, ମଣିଷ କୁହନ୍ତୁ, ଜୀବଜନ୍ତୁ, କୀଟପତଙ୍ଗଠୁ ଆରମ୍ଭ କରି ବଞ୍ଚିପାରିବେ ନାହିଁ। ଯେଉଁଦିନ ଧରାପୃଷ୍ଠରୁ ଏ ଗଛ ଲତା ସବୁ ଲୋପ ପାଇବ, ସେଇଦିନ ଧରାପୃଷ୍ଠରେ ମଣିଷ ଛାଡ଼ନ୍ତୁ, କୀଟପତଙ୍ଗ ବି ଧରାପୃଷ୍ଠରେ ବଞ୍ଚି ରହିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ମନୁଷ୍ୟ ନିର୍ଭରଶୀଳ, ଜୀବଜନ୍ତୁ ନିର୍ଭରଶୀଳ, ବନ୍ୟପ୍ରାଣୀ ନିର୍ଭରଶୀଳ, ସମସ୍ତେ ନିର୍ଭରଶୀଳ ଗଛ ପାଇଁ। ଏବେ ସେ ଗଛର ଅମ୍ଳଜାନ ଦିଏ, ବର୍ଷା କରାଏ, ଛାଇ ଦିଏ, ଫଳ ଦିଏ, ପୁଷ୍ପ ଦିଏ, ବସ୍ତ୍ର ଦିଏ, ଅନ୍ନ ଦିଏ, କାଗଜ ଦିଏ, ଏସବୁ ଖଟ ଦିଏ, ଚେୟାର ଦିଏ, ଆଲମିରା ଦିଏ, ଝରକା ଦିଏ, କବାଟ ଦିଏ, ସବୁ ଯାହା କଥା ଦେଖିବେ, ଯେତେ ଆପଣ ତେଜପତ୍ରଠୁ ଆରମ୍ଭ କରି ଜିରା, ସୋରିଷ, ଅଦା, ରସୁଣ, ମିର୍ସିଆମ ପତ୍ର, ବେର୍ସିଆମ ପତ୍ର, ଲାଲଚିନି, ଡାଲଚିନି, ଲବଙ୍ଗ, ଅଳେଇଚ, ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ, ସବୁ ଗଛରୁ, ଗଛର ଛାଇ ଆଉ ସବୁଠୁ ବଡ଼ ଜିନିଷ ଯେ ଛାଇ ବେଳେ ଆମେ ଗାଡ଼ିଟିଏ ମଧ୍ୟ ଗଛ ତଳେ ରଖିଦେଉଛେ, ନିଜେ ଖରା ଥିଲେ ଛାଇ ତଳେ ରଖୁଛେ। ତେଣୁ ଗଛ ହେଉଛି ଅନିବାର୍ଯ୍ୟ ଜିନିଷ ପୃଥିବୀ ପାଇଁ। ଗଛ ଅଭାବରେ ହିଁ ପୃଥିବୀ ଧ୍ୱଂସ ହେବ, ଟଙ୍କା ବିଲ୍ଡିଂ ଅଭାବରେ ପୃଥିବୀ ଧ୍ୱଂସ ହେବ ନାହିଁ, କେବଳ ବୃକ୍ଷ ଅଭାବରେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ତେଣୁ ଏ କଥାକୁ ମୋ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି ପିଲାଦିନଠାରୁ, ଗଛ ପ୍ରତି ପ୍ରୀତି ଆସିଛି। ଆଉ ମୁଁ ସବୁଦିନେ ମୋ ବୃକ୍ଷରୋପଣ କରି ଏଇ ମାନେ ବରହମପୁର ସହର କ'ଣ ଗଞ୍ଜାମ ଜିଲ୍ଲାକୁ ମୁଁ ଗ୍ରୀନ୍ ସ୍ୱପ୍ନ ଦେଖେ ଟିକିଏ। ଆଉ ମୁଁ ଚେଷ୍ଟା କରୁଛି ଯେତିକି ପାରି, ମୋର ପ୍ରଚେଷ୍ଟାରେ ମୁଁ ଯେତିକି କରିବାଟା କରୁଛି, ଏବଂ ଅନ୍ୟମାନେ ବି ସହଯୋଗ କରୁଛନ୍ତି, ମୋର ସାଙ୍ଗସାଥି ଗହଣ ସମସ୍ତେ ଅଛନ୍ତି, ଆକୁ ସହଯୋଗ କରୁଛନ୍ତି। ଆମର ବି 2-3 ମୂଲିଆ ରଖା ହେଇଛି, ଠେଲା ଗାଡ଼ିରେ ପାଣି ଦିଆହେଉଛି, ତାକୁ କଣ୍ଟା ବେଜା ବେଡ଼ା ହେଉଛି, କେଉଁଠି ଗାଈ ମାଡ଼ିଯିବ, କେଉଁଠି ଏତା ଯିବ, ସବୁ କଥା କରାଯାଉଛି। ବୃକ୍ଷକୁ ପୁରାପୁରି ଯତ୍ନ ନେଇକି ବଢ଼େଇବା ପାଇଁ ଚେଷ୍ଟା କରାଯାଉଛି। କାହିଁକି ଗୋଟେ ବାଉଁଶ ତାଟିଟି ବି ଲଗେଇଲେ ମଧ୍ୟ ବାଉଁଶ ତାଟିଟା ବାଉଁଶ ଗୋଟେ କୁମ୍ଭ, ବାଉଁଶ ତାଟି ନଷ୍ଟ ହେଇଯିବ, ଗଛଟି ହେବନି, ବଡ଼ କଷ୍ଟ, ଦୁଇଟା ଗଛ ନଷ୍ଟ ହେବ, ଗୋଟିଏ ଗଛ ନଷ୍ଟ ହେବ, ଆଉ ଗୋଟେ ବାଉଁଶ କୁମ୍ଭରୁ ତାଟ ସୃଷ୍ଟି ହେଇକି ଆସି ସେଇଟା ବି ନଷ୍ଟ ହେଇଯିବ, ତ ସେଇଟା ସବୁଠୁ ବଡ଼ ଜିନିଷ। ତେଣୁ ଏ କଥା ତାଞ୍ଚଟାକୁ ସାଧାରଣ ଭାବେ ଭାବନ୍ତି, ମୁଁ ଯେଉଁ ଗୋଟେ ତାଟ ଲଗାଏ ସେଠି ସେମିକିଆ କଣ୍ଟା ଆଣି ବେଡ଼ିବି, କାହିଁକି ଗାଈ ଗୋରୁ କୁଆଡ଼େ ପାଦୁର୍ଭାବରୁ ବଞ୍ଚିବା ପାଇଁ। ତେଣୁ ଆମେ ସମସ୍ତେ ବଦ୍ଧପରିକର ହେବା ଏ ପୃଥିବୀକୁ ବଞ୍ଚିବା ପାଇଁ, ସମସ୍ତଙ୍କ ନୈତିକ ପିଲାଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ ଅଛି, ଏ ସମାଜରେ ସମସ୍ତଙ୍କ ଅଙ୍ଗୀକାରବଦ୍ଧ ଅଛି ବୃକ୍ଷରୋପଣ କରିବା ପାଇଁ। କାହିଁକି ପ୍ରତ୍ୟେକ ଲୋକଙ୍କୁ 15 ଗଛ ଦରକାର ତା ଜୀବନ ଭିତରେ, 16 ଗଛରେ ଅନ୍ୟ ପାଇଁ କରିବା। ତେଣୁ ଗଛ ଗୋଟେ ଅନ୍ୟ ପିଢ଼ି ପାଇଁ, ନେକ୍ସଟ ପିଢ଼ି ପାଇଁ, ମଲେ ମଶାଣୀଠୁ ଆରମ୍ଭ କରି କାଗଜପତ୍ରଠୁ ଆରମ୍ଭ କରି ଖଟ ଚେରି ଆଲମରା ପିଢ଼ି ଝରକା କବାଟରୁ ଆରମ୍ଭ କରି ସମସ୍ତ ବିଭିନ୍ନ ଖାଦ୍ୟ ପଦାର୍ଥରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ତା ଉପରେ ନିର୍ଭରଶୀଳ ମନୁଷ୍ୟ ପ୍ରାଣୀ। ତେଣୁ ଯଦି ଗଛ ଅଭାବ ହୁଏ ପୃଥିବୀ ଖୁବ୍ ଶୀଘ୍ର ଧ୍ୱଂସ ହେଉଛି, ଧ୍ୱଂସମୁଖ ଯଦି ଆମେ ତ୍ରାଇ ପାଇବାକୁ ହେଲେ ବ୍ୟାପକ ସମସ୍ତେ ଶପଥ ନେବାକୁ ପଡ଼ିବ, ବୃକ୍ଷରୋପଣ କରି ଏ ସମାଜରେ ଗ୍ରୀନ୍ ମୁଭମେଣ୍ଟଟାକୁ ରଖି ସମ୍ପୂର୍ଣ୍ଣ ଭାବେ ବନ୍ୟ ସୃଷ୍ଟି କରିବାକୁ ପଡ଼ିବ। ଦେଖନ୍ତୁ, ସ୍ୱତନ୍ତ୍ର ପରିଚୟ ଯଦି ଆମେ ସୃଷ୍ଟି କରିବା, ଅନେକ ମଧ୍ୟ ବାଟ ରହିଥିଲା ଯେ କିଏ ନିଜର କଳାକାର ମାଧ୍ୟମରେ କଳା ପ୍ରଦର୍ଶନ କରି ସ୍ୱତନ୍ତ୍ର ପରିଚୟ କରୁଛନ୍ତି, କିଏ ଇଞ୍ଜିନିୟର ମାଧ୍ୟମରେ କରୁଛନ୍ତି, କିଏ ଡକ୍ଟର ହୋଇ ଜନସେବା କରୁଛନ୍ତି, କିଏ ସମାଜସେବୀ ଭାବରେ ଲୋକମାନଙ୍କର ସମାଜସେବା ମଧ୍ୟ କରୁଛନ୍ତି, ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ମଣିଷ, ଭିନ୍ନର ଗୋଟେ ସ୍ୱତନ୍ତ୍ର ରହିଛି, ଯେ କି ଗଛର ମଣିଷ ଭାବରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ମଧ୍ୟ ଗଛର ମଣିଷ କିଏ କହିଲେ ସିଧାସଳଖ ଆପଣଙ୍କର ନାମକୁ ମଧ୍ୟ ଆସିଯାଉଛନ୍ତି। ଏ ଯେଉଁ ଗଛର ମଣିଷ ହେବା ପାଇଁ ଗଛକୁ ଆଣିବା, ପୃଥିବୀକୁ ବଞ୍ଚାଇ ରଖିବା, ସବୁ ଜିମାରେ ପରିପୂର୍ଣ୍ଣ କରିପାରିବା, ଅକ୍ସିଜେନ୍ର ଅଭାବରୁ ଯେଉଁଭଳି ଭାବରେ ବୃକ୍ଷରୋପଣ କରାଯିବା, ଏ ବାଛିଲେ କେମିତି? ମୁଁ ପିଲାଦିନେ ଗୋଟେ 12 ବୟସରେ ମୋର ମେଡ଼ିକାଲ ପଡ଼ିଆରୁ ଗୋଟେ ଦେବଦାରୁ ଗଛ ନେଲି। ସେ ଦେବଦାରୁ ଗଛ ବଡ଼ କରାହେଲା, ମୋ ଫାଦର କହିଲେ କ'ଣ ହେବ କି ଏଇଠେ, ମୁଁ କରିକି ଦେଖେଇବି।
ମୁଁ ଦେଖେଇଲି ବାତ୍ୟାରେ ପଳେଇଗଲା ସେ ଦୁଇଟା ଗଛ। କିନ୍ତୁ ମୁଁ 12 ବର୍ଷ ବୟସରୁ ବୃକ୍ଷରୋପଣ କରି ଆସେ, ବଡ଼ ହେଲା, ଗଛଟା ବଡ଼ ହେଇକି ପ୍ରାୟତଃ 50 ଫୁଟ ଉଚ୍ଚ ହେଲା ଡ୍ରୁପିଂ ଦବଦରୁ। ସେଇଠୁ ମୋର ଗଛ ପ୍ରତି ଆହୁରି ପ୍ରୀତି ବଢ଼ିଲା ଏବଂ ଗଛ ଉପରେ ପାଠ ପଢ଼ିଲି, ବହିଯାକ ପଢ଼ିଲି, ବହୁତ ବହି ପଢ଼ିଲି, ଆର୍ଟିକେଲ ପଢ଼ିଲି, ତାପରେ ପୁରା ମୁଁ ତାକୁ ଆଦୃତ ହେଲି। ସେଇଠୁ ଆଦୃତ କଲି କ'ଣ ପାଇଁ ଗଛ, ଏସବୁ ଦେଖିଲେ ଗଛ ହେଉଛି ପ୍ରକୃତରେ ଅପରିହାର୍ଯ୍ୟ ପୃଥିବୀ ପାଇଁ ପ୍ରଥମ। ଦେଖନ୍ତୁ ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ନିଜର ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ତାଙ୍କର ଗଛ ଲଗାଇବା ଏବଂ ଗଛର ମଣିଷରେ ନାମିତ ହେବା ପାଇଁ ସେ ଅହର ପରିଶ୍ରମ କରିଛନ୍ତି। ସେ ନିଜର ବାଲ୍ୟକାଳ କଥା ମଧ୍ୟ କହିଛନ୍ତି, 12 ବର୍ଷ ଯେତେବେଳେ ହୋଇଥିଲା ସେତେବେଳେ ସେ ଗୋଟେ ଗଛ ଲଗାଇଥିଲେ, ସେ ଗଛଟାକୁ ଅତି ଯତ୍ନର ସହିତ ବଡ଼ କରାଇଥିଲେ। ଯେତେବେଳେ ଯିଏ ଯେଉଁଠି ଡାକିଛନ୍ତି ବୃକ୍ଷରୋପଣ କରିବା ନିମନ୍ତେ, ସେତେବେଳେ ସେ ସେଠାରେ ପହଞ୍ଚି ଯାଇଛନ୍ତି, ଯିଏକି ଗଛର ମଣିଷ ନାମରେ ନାମିତ ହୋଇଛନ୍ତି, ସେ ଆଉ କେହି ନୁହନ୍ତି ବ୍ରହ୍ମପୁର ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁବାସ ମହାରଣା। ସେ ସୁବାସ ମହାରଣାଙ୍କ ନାମରେ ଯେତିକି ନାମିତ ନୁହନ୍ତି, ଗଛର ମଣିଷ ନାମରେ ସେ ସେତିକି ନାମିତ ମଧ୍ୟ ହୋଇଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର। ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି, ଗୁପ୍ତ ଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।